ଦୁଇ ମହାନାୟକଙ୍କର ଜନ୍ମଜୟନ୍ତୀ ଉତ୍ସବ। ଏହି ଉପଲକ୍ଷେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସହ ଲାଲବାହାଦୁର ଶାସ୍ତ୍ରୀ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ସାରା ଦେଶରେ ଗାନ୍ଧିଜୀଙ୍କର 153ତମ ଜୟନ୍ତୀ ପାଳନ ହେଉଥିବା ବେଳେ ଶାସ୍ତ୍ରୀଜୀଙ୍କର ଏହା ହେଉଛି 118ତମ ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ସଦର ମହକୁମାରେ ଥିବା ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ଆୟୋଜିତ ହୋଇଥିଲା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। 45 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍ ରିସ୍ନା ମାନ୍ଧାତା, ଟାଙ୍ଗୀ ସରପଞ୍ଚ କିଶୋର କୁମାର ବେହେରା ଏବଂ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଡାକ୍ତର ମଧୁସୂଦନ ସେନାପତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ କର୍ମଚାରୀ ସଂଘର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ସଂଯୋଜନା ଓ ପରିଚାଳନା କରିଥିଲେ। ଠିକ୍ ସେହିପରି ନୟାଗଡ଼ ଜିଲ୍ଲା ଚାନ୍ଦପୁର ପଞ୍ଚାୟତ ସରପଞ୍ଚ ରଞ୍ଜିତା ସେନାପତିଙ୍କ ନେତୃତ୍ୱରେ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ଆଜି ଜନସେବା କରିବା ଉଦ୍ଦେଶ୍ୟରେ ଚାନ୍ଦପୁର ବଜାର ଅଞ୍ଚଳ ସଫେଇ କରାଯାଇଥିଲା। ଚାନ୍ଦପୁର ସରପଞ୍ଚଙ୍କର ଏଭଳି ଜନାଭିମୁଖୀ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ଭାରତ।